ମୁଁ ରୀତିରାଣୀ ରଥ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଶ୍ରେଣୀ ପରିଚୟର ଶିକ୍ଷୟିତ୍ରୀ ଅଟେ। ପିଲାମାନେ ଆମେ କ'ଣ ପଢ଼ୁଥିଲେ ଗତ କ୍ଲାସ୍ରେ ପଢ଼ୁଥିଲେ କ୍ୟାପିଟାଲ ଲେଟର ଏ ଟୁ ଜେଡ୍ ସ୍ମଲ୍ ଲେଟର ଏ ଟୁ ଜେଡ୍ ମନେ ଅଛି ନା। ଦେଖ ଆଜି ଆମେ କ୍ୟାପିଟାଲ ଆଉ ସ୍ମଲ୍ ଲେଟରକୁ ଧରିକିରି ମେଜ୍ଦା କଲମ କରିବା ହେଲା। ଦେଖ ଦେଖ ପିଲେ ବହିରେ ଦେଇଛି ଦେଖ ମେଜ୍ ଦ କ୍ୟାପିଟାଲ ଲେଟର୍ସ ୱିଥ୍ ଦ କରେକ୍ଟ ସ୍ମଲ୍ ଲେଟର ହେଲା। ଉପରେ କ'ଣ ଦେଲ ଦେଖ ଏ ବି ସି ଡି ଇ ହେଲା। ଦେଖ କି ଲେଖିଆ କ'ଣ ଲେଖିଆ ଦେଖ ପିଲେ ଲେଖିଲି ମେକ୍ସ ଦ ক্যাপিটাল প্লাস হাউস উইথ দা করেক্ট স্মল আমার বুকসে আছে লিখলি ম্যাচ দা ক্যাপিটাল লেটার উইথ দা স্মল লেটার। দেখ লিখলি ফার্স্টে কোন লিখলি এ କ'ଣ ଲେଖିଲି ଏ ତାପରେ ଲେଖିଲି ବି କ'ଣ ଲେଖିଲି ତାପରେ ଲେଖିଲି ବି ହେଲା ମନ ଦେଇ ଦେଖିବା। ତାପରେ ଲେଖିଲି ସି ତାପରେ କ'ଣ ଲେଖିଲି ଡି ତାପରେ କ'ଣ ଲେଖିଲି ଇ ଦେଖ ବୋଲେ ଏଇଟା ଲେଖିଲି ଏ ବି ସି ଡି ଇ ଏଯାକ ସବୁ କ'ଣ ହେଲା କ୍ୟାପିଟାଲ ଲେଟର ଏଯାକ ସବୁ କ'ଣ ହେଲା କ୍ୟାପିଟାଲ ଲେଟର। ତାପରେ ଦେଖ ଆମେ କ'ଣ ଲେଖିବା ତା ତଳକୁ ଆଜ ଲାଇନ୍ ଛାଡ଼ିବା ତାପରେ ଲେଖିବା ଇ ଲେଖିବି ତାପରେ ଡି ଲେଖିବି ତାପରେ ଏ ଲେଖିବି ତାପରେ ବି ଲେଖିବି ତାପରେ ସି ଲେଖିବି ହେଲା। ଏଇଟା କ'ଣ ହେଲା ସ୍ମଲ୍ ଲେଟର ଏଇଟା ହେଲା କ୍ୟାପିଟାଲ ଲେଟର ଏଇଟା ହେଲା ସ୍ମଲ୍ ଲେଟର। ଫାର୍ଷ୍ଟରେ ଲେଖିଲି ଇ ତାପରେ ଲେଖିଲି ଡି ତାପରେ ଲେଖିଲି ଏ ତାପରେ ଲେଖିଲି ବି ତାପରେ ଲେଖିଲି ସି। ଏଇଟାକୁ ଧରିକିରି ଆମେ କ'ଣ କରିବା ମ୍ୟାଚ୍ କରିବା ଏଇଟାକୁ ଧରିକି କ'ଣ କରିବା ମ୍ୟାଚ୍ କରିବା। ଏଇଠି ହେଲା କ୍ୟାପିଟାଲ ଏ ଏଇଠି ତଳେ ଯାଉଛି ସ୍ମଲ୍ ଲେଟର ସ୍ମଲ୍ ଲେଟର ଏ କେଉଁଠି ଅଛି ଆମେ ଦେଖିବା ହେଲା। ଦେଖ ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ ମୁଁ ଲେଟର କେତେଟା ଦେଲି ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ ଫାର୍ଷ୍ଟରେ ଅଛି ଏ ଏଇଠି ସ୍ମଲ୍ ଲେଟର କେଉଁଠି କେଉଁ ଲାଇନ୍ରେ ଅଛି ବୋଲି ଦେଖିବା ୱାନ୍ ଟୁ ଥ୍ରୀରେ ଅଛି ଚାଲିଲି ଗାର। ତାପରେ ଦେଖ ଲେଖିଲି ବି କ୍ୟାପିଟାଲ ବି ଦେଇଛି ତାପରେ ଏଇଠି ସ୍ମଲ୍ ବି କେଉଁଠି ଅଛି ୱାନ୍ ଟୁ ଥ୍ରୀ ଫୋର୍ ଅଛି ସ୍ମଲ୍ ବି ତାପରେ ସି ଲେଖିଲି ତାପରେ ସ୍ମଲ୍ ସି ତାପରେ ଡିଟା କ'ଣ ନମ୍ବର ଅଛି ନମ୍ବର ଟୁରେ ଅଛି ଡି ନମ୍ବର ୱାନ୍ରେ ଅଛି ଇ ହେଲା। ପିଲେ ତମର ବୁକ୍ସ ଅଛି ସେ ବୁକ୍ସରେ ବାଟାଣି। ଧନ୍ୟବାଦ।